ତାହାକୁ ଖାଲି କରିବ। ବିଜେପି କହୁଛି ଖାଲି ହୋଇଯିବ ବିଜେଡି। ବିଜେଡିର ଜବାବ, ଯିଏ ଯାଉଛନ୍ତି ଜାନ୍ତୁ କିଛି ଫରକ ପଡ଼ିବନି। କ୍ଷମତା ଗଲା ପରେ ପାଣି ବିନା ମାଛ ଭଳି ବିଜେଡିର ଅବସ୍ଥା। ବିଜେଡି ନିଜ ଗାତରେ ନିଜେ ପଡ଼ିବ ବୋଲି କହିଲେ ମନମୋହନ। କୌଣସି ଜିନିଷ ଲୁଚିକି ରହିବନି, ସେମାନେ ଯେଉଁ ଗାତ ଖୋଳିଛନ୍ତି ସେ ଗାତରେ ପଡ଼ିଛନ୍ତି। ବିଜେଡି ଖାଲି ହୋଇଯିବା କଥା ମନମୋହନ କହିବା ପରେ ରାଜ୍ୟ ରାଜନୀତିରେ ହଲଚଲ। ବିଜେଡିର 20 ଜିଲ୍ଲାର ନେତାଙ୍କ ଲମ୍ବା ଲିଷ୍ଟ ତାଲିକା ଆମ ପାଖରେ ଅଛି ବୋଲି ଦମ୍ଭକ୍ତି କରିଛନ୍ତି ମନମୋହନ। ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ଅନେକ ବିଜେଡି ନେତା। ବିଜେଡି ଯେଉଁ ଗାତ ଖୋଲିଛି ନିଜେ ସେହି ଗାତରେ ପଡ଼ିବ ବୋଲି କହିଛନ୍ତି ମନମୋହନ। ମନମୋହନଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତା ଗଣେଶ୍ୱର ବେହେରା। କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ, ଆଲୋଚନା ଚର୍ଚ୍ଚା କରିବାନି। ବହୁତ ପାଣି ଆ ଭିତରେ ମହାନଦୀରେ ବୋଇତରଣ୍ୟ ବ୍ରାହ୍ମଣ୍ୟ ଖରସ୍ରୋତାରେ ବୋଇଯାଇଛି, ମିଶେଇ ସାରିଲୁଣୁ। ତାଙ୍କ ବିଧାନସଭାର ସରପଞ୍ଚ ପି ଏସ୍ ମେମ୍ବରଙ୍କୁ ଆମେ ମିଶେଇ ସାରିଲୁ, ହିଞ୍ଜୁଳିରେ 4-4 ବିଧାନସଭା ରାୟଗଡ଼ା ସବୁଆଡ଼େ ମିଶେଇ ସାରିଲୁଣୁ। ଆହୁରି ଲମ୍ବା 20 ଜିଲ୍ଲାର ତାଲିକା ଅଛି। ମୁଙ୍ଗେରି ଲାଲ କି ହସିନ ସ୍ୱପ୍ନେ, ସମୟ କହିବ। ଦୁଇ ଜଣ ରାଜ୍ୟସଭା ସଦସ୍ୟଙ୍କୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସ ସ୍ୱଳ୍ପାୟୁ ତା ହିଁ ପ୍ରମାଣିତ ହେବ। ବିଜେପି ଉପସଭାପତିଙ୍କ ସ୍ୱରରେ ସ୍ୱର ମିଶାଇ ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେଡିକୁ ଭାଙ୍ଗିବାକୁ ପଡ଼ିବନି, ସେ ଆପେ ଆପେ ଭାଙ୍ଗିଯିବ। ଜବାବରେ ବିଜେଡି କହିଛି, ଯଦି କେହି ବିଜେପିରେ ମିଶିବା ପାଇଁ ଆବେଦନ କରିଛି ତାଙ୍କୁ ସେମାନେ ତୁରନ୍ତ ମିଶାଇ ଦେଉନାହାନ୍ତି କାହିଁକି। ବିଜୁ ଜନତା ଦଳ ଅଛି କ'ଣ, ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି, ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ ନିଶ୍ଚିତ ଭାବରେ କେତେ ନେତା ଯୋଗାଯୋଗ ଅଛନ୍ତି ସେଟା ମୁଁ କହିପାରିବି ନାହିଁ, କିନ୍ତୁ ବହୁତ ନେତା ବର୍ତ୍ତମାନ ଆସିବେ। ସମୁଦ୍ରରେ ସବୁ ନଦୀ ନାଳ ପୋଖରୀ ସବୁ ଆସି ମିଶିବେ, ସମୁଦ୍ର କ'ଣ ମନା କରିବ, କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ। ଯିଏ ଆପ୍ଲାଏ କରୁଛନ୍ତି ଜଲ୍ଦି ତାଙ୍କୁ ମିଶେଇ ଦେଉନାହାନ୍ତି କାହିଁକି, ତାଙ୍କୁ କିଏ ମନା କଲା, ଯିଏ ଯାହାର ଇଚ୍ଛା ଯେଉଁଠି ଯିବ କାହାକୁ କ'ଣ ଅଟକେଇବ ନା କ'ଣ। ସେଭଳିଆ କିଛି ଲୋକ ଯଦି ଇଆଡ଼େ ସିଆଡ଼େ ହେବେ କିଛି ଫରକ ପଡ଼ିବାର ନାହିଁ, ବିଜୁ ଜନତା ଦଳ ମଜବୁତ ଅଛି, ଆପଣ ଆଗାମୀ ଦିନରେ ଦେଖିବେ। ଆମର ଦଳର 1 ନମ୍ବର ଦଳ ହୋଇକରି ଓଡ଼ିଶାରେ ଥିଲା, ବର୍ତ୍ତମାନ ବି 1 ନମ୍ବର ଦଳ ଅଛି, ଆଗାମୀ ଦିନରେ ବି ରହିବ। ରାଜନୈତିକ ସମୀକ୍ଷକଙ୍କ କହିବା କଥା ବିଚାରଧାରା ଆଧାରିତ ଦଳ ନୁହେଁ ବିଜେଡି। ଏମିତିକି ବିଜୁ ଜନତା ଦଳରେ ବିଜୁଙ୍କୁ ଜୋତା ମାଳ ପିନ୍ଧାଇବା ଭଳି ଲୋକ ବି ଯିଏ ଜିତେ ସିଏ ବିଜେଡିର ବୋଲି ଦଳ କୁହେ। ତେବେ କ୍ଷମତା ଯିବା ପରେ ପାଣି ବିନା ମାଛର ସ୍ଥିତି ଯାହା, ଏବେ ସେହି ସ୍ଥିତି ହୋଇଛି ବିଜେଡିର। ଯେଉଁ ବିଜୁ ଜନତା ଦଳ ପଲିଟିକାଲ ଫୋର୍ସ ବା ପଲିଟିକାଲ ଏଲିମେଣ୍ଟସଙ୍କ ଦ୍ୱାରା ତିଆରି ହୋଇଥିଲା, ନବୀନ ପଟ୍ଟନାୟକ ସମସ୍ତଙ୍କର ପକ୍ଷଛେଦନ କରିଛନ୍ତି। ଯେତେବେଳେ ପକ୍ଷଛେଦନ କରିଛନ୍ତି ସେମିତି ଚଳେ, ଯେମିତି ଆପଣଙ୍କର କୁକୁଡ଼ାଙ୍କର ଡେଣା କାଟିକରି ପକେଇ ଦିଆଯାଏ ସେମିତି ପକେଇ ଦେଇଛନ୍ତି। ଏମାନେ ନବୀନ ପଟ୍ଟନାୟକ ସହିତ ଉଡ଼ିବା ପାଇଁ କାହାର ତାକତ ବି ନାହିଁ, ଆଜି ଖୋଦ ନବୀନ ପଟ୍ଟନାୟକର ଉଡ଼ିବାର ତାକତ ନାହିଁ। ଏଇଥିପାଇଁ ଯଦି ପଲିଟିକାଲ ଲୋକ ଥାନ୍ତେ ତାଙ୍କ ସହିତ କୌଣସି ଗୋଟେ ନ୍ୟାରେଟିଭକୁ ଆଗକୁ ନେଇପାରିଥାନ୍ତେ। 24 ନିର୍ବାଚନରେ ଗାଦି ହରାଇବା ପରେ ବାଟବଣା ହୋଇଛି କି ବିଜେଡି, ଆଉ ନବୀନଙ୍କ ନେତୃତ୍ୱ ଉପରେ ଭରସା କରିପାରୁନାହାନ୍ତି କି କର୍ମୀ ଓ ନେତା। ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିଲେ, ବିଜେଡିରେ ଅନ୍ଧକନ୍ଦଳ ତୀବ୍ର ହେଲାଣି। ଗାଁଠୁ ସହର, ପଞ୍ଚାୟତରୁ ପୌରଚାଏ, ସବୁଠି ମେଳି ବାନ୍ଧିଲେଣି ଭିନ୍ନ ଭିନ୍ନ ଗୋଷ୍ଠୀ। ଏଭଳି ପରିସ୍ଥିତିରେ ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ମହାରଣା ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।